ତାଙ୍କର ଝାଡ଼ଖଣ୍ଡ ସରକାର ଦୁଇ ଥର ଘର ପାଇଲେଣି, ବହୁତ ଜାଗା ଦେଖି ଦେଖି ଆସିଲେଣି, ତାଙ୍କ ପାଇଁ ବହୁତ କରିଛି, କିନ୍ତୁ ଆମର ଏଇ କଟକ ଭୁବନେଶ୍ୱର ସହର ଟାଣ୍ଡ କରିଛି, କିନ୍ତୁ ଆମର ଲୋକାଲ ଜାଗାରେ କିଛି ସୁବିଧା କରିଛି। ଯଦି ଏଇନା ବର୍ତ୍ତମାନ ସୁଦ୍ଧା ମୋତେ ଯଦି ଝାଡ଼ଖଣ୍ଡରେ ମାନ୍ୟତା ଦିଆଗଲା ନାହିଁ, ତାହେଲେ ମୁଁ ବର୍ତ୍ତମାନ ଭୋଟ ବି ଦେବି ନାହିଁ। ତାପରେ ଜଳ ସୁବିଧା ବି ନାହିଁ, ଚାଷବାସ ଆମେ ଗରିବ ଲୋକ କିପରି କରୁ। ଏ ଯେଉଁ ଅଞ୍ଚଳର କଥା କହୁଛି, ଏ ଯେଉଁ ଗାଁର କଥା କହୁଛି, ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ନୂଆଗାଁ ପଞ୍ଚାୟତର ଡେଣୁଆ ଗାଁ। ଦେଖନ୍ତୁ ଜନ ଅଡିଟ୍ ଶନିବାର ରାତି 10:30 ମିନିଟ୍ରେ।